Hello everyone, how are you all? I hope you are also fine. ତ ଆଜି ମୁଁ ଏଇଟା ପଢ଼ାଉଛି, ମୁଁ ଯେଉଁଟା ଲେଖିଥିଲି କିଚିରି କିଚିରି, ତା'ର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଭାଗ। ଏହାର ପ୍ରଥମ ଅଧ୍ୟାୟଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଯାଇକି ତାକୁ ଦେଖି ବି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବ ଗଛରୁ ରସଗୋଲା ତୋଳି ଖାଉଥିଲି, ଅନ୍ୟ ଏକ ଡାଳରୁ ପନିପରିବା ତୋଳି ବାଣ୍ଟୁଥିଲି। ଏତିକି ବେଳେ କାହାର ଏ କିଚିରି କିଚିରି ଶବ୍ଦ ମୋର ମିଠା ନିଦଟା ଭାଙ୍ଗିଗଲା। ରାଗରେ ଝରକା ମାଡ଼ିଗଲି, ରସଗୋଲା ଖିଆ ନିଦଟା କିଏ ଭାଙ୍ଗିଲା ଜାଣିବା ପାଇଁ। ଡୁଙ୍ଗିକି ଦେଖେ ତ କାହାରି ଗାଣ୍ଡି ପାଟି। କିଚିରି କିଚିରି ଶବ୍ଦରେ ସମସ୍ତଙ୍କ ସୁଖ ସମୟକୁ ଆଟମ୍ ବମ୍ ପରି ଜାଳି ପୋଡ଼ି ଛାରଖାର କରୁଛି। ସାଉଣ୍ଡି ଅଜା, ଚାହିଁଟି ମାମୁଁ ଓ ଅନ୍ୟମାନେ ରୁଣ୍ଡ ହୋଇ କ'ଣ ଯେ କେତେ କଥା କହି ଲୋକମାନଙ୍କୁ ଡାକୁଛନ୍ତି। ଦୁଆର ଖୋଲି ମାଡ଼ିଗଲି। ଇଚ୍ଛା ହେଲା ବିଛୁଆତି ଡାଳଟି ନେଇ ଲଗେଇଦେବି ତାଙ୍କ ଦେହରେ। ତାପରେ ଭାବିଲି, ନା, ଯାଇ ବୁଝିବି କ'ଣ ପାଇଁ ଏଠାରେ ବିଲ ଅବିଚାର ଚାଲିଛି। କିଛି ନହେଲେ ଚିମୁଟି ଦେଇ ପଳେଇ ଆସିବି। ସେତିକି ବେଳକୁ ଛିଙ୍କି ଆସି କହିଲେ, "ହଇଲୋ ତିରିଲା ଟୁକିଟା, ସକାଳୁ ଉଠି ରଥଯାତ୍ରା ଦେଖି ଯିବାକୁ ସଜବାଜ ହଉନୁ କିଆ?" ତାଙ୍କର ଏ ରଡ଼ି ଶୁଣି ରସଗୋଲା ନିଦଟା ପୁରା ଭାଙ୍ଗି ଯାଇଥିଲା। ତାଙ୍କୁ ପଚାରିଲି, "କେଉଁ ଗାଡ଼ିରେ ଯିବା?" ଛିଙ୍କି ଆଈ କହିଲେ, "ଚିମିଟି କକାର ଟାକଟରରେ ଯିବା।" ମୁଁ କହିଲି, "ଟ୍ରାକ୍ଟରରେ ଯାଇ କ'ଣ ସେଠି ହଳ କରିବା?" ସେ କହିଲେ, "ଚିମିଟି କକା କ'ଣ ସେ ନୂଆ କରି ଇଞ୍ଜିନ୍ ନା କ'ଣ ଲଗାଇ ଟାକଟର ଗାଡ଼ିକୁ କ'ଣ ରେଳଗାଡ଼ି ପରି କରିଦେଇଛି।" ଶୁଣିବାକୁ ପାଇଲି, ଅଧଘଣ୍ଟା ଭିତରେ ସମସ୍ତେ ବାହାରିବେ ପୁରୀ ରଥଯାତ୍ରା ଦେଖିବାକୁ। ମୋତେ ସଅଳ କାମ ସାରିବାକୁ ପଡ଼ିବ। ପୁରୀ ଯାଇ ଦିଅଁ ଦେଖି ନୂଆ ଜିନିଷ କିଣି ଆଣିବାର ଏଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାର ଇଚ୍ଛା ନଥିଲା। ତେଣୁ ମୁଁ ଶୀଘ୍ର ଝପଟି ଗଲି। ଶୀଘ୍ର ନିତ୍ୟକର୍ମ ସାରି ଭଲ ସିଟ୍ଟେ ମାଡ଼ି ବସିବାକୁ ପଡ଼ିବ, ନହେଲେ ଜାଗା ମିଳିବନି। ଆରେ, ଇଏ କ'ଣ? କିଛି କ୍ଷଣ ପରେ ଆସି ଦେଖି ତ ଗାଡ଼ି ଫୁଲ୍। ସିଡ଼ିରେ ଅଧା ଦୂର ପର୍ଯ୍ୟନ୍ତ ଛିଙ୍କି ଆଈ ଚଢ଼ି ଯାଇଛନ୍ତି ଟ୍ରାକ୍ଟରକୁ ଯିବା ପାଇଁ। ବୁଝିଗଲି, ଏଇଟା ଶେଷ ସିଟ୍ ଆଉ ସିଡ଼ି ହିଁ ଗୋଟିଏ ମାଧ୍ୟମ ଚଢ଼ିବାର। ଠିକ୍ ଏତିକି ବେଳେ ଆମ କୁକୁର ଡାବୁ ଆସି ଜୋରରେ ଭୁକିବାକୁ ଲାଗିଲା। ତା ଆଡ଼େ ଦେଖିଲା ବେଳକୁ ଘପ୍ କରି ବଡ଼ ଶବ୍ଦଟି ପଛପଟେ ଶୁଭାଗଲା। ପଛକୁ ଚାହିଁ ଦେଖେ ତ ଛିଙ୍କି ଆଈ ଦାଲୁମଗିରି ତଳେ ପଡ଼ିଛନ୍ତି ଓ ସିଡ଼ିଟା ତଳକୁ ଖସି ପଡ଼ିଛି। ସାଉଣ୍ଡି ଅଜା ଓ ଅନ୍ୟମାନେ ଉପରେ ଥାଇ ପାଟି କରୁଛନ୍ତି, "ଆରେ, ଇଏ କ'ଣ ହେଲା? ଭାଡ଼ୁଆ କୁକୁର ରଡ଼ିରେ ଛିଙ୍କି ଆଈ ଡରରେ ତଳେ ପଡ଼ିଗଲେ।" ମୁଁ ପାଖକୁ ଯାଇ ଉଠିବାକୁ ଚେଷ୍ଟା କଲି ଓ କହିଲି କିଚିରି କିଚିରି ବନ୍ଦ କରିବାକୁ। ଆଈ କିନ୍ତୁ ତଳୁ ଉଠି ପାରିଲେନି। ଆଈ ରାଗରେ କୁକୁରକୁ କହିଲେ, "ହଇରେ ଝୁକୁଣି ଖିଆ ପାଡ଼ି ପୋଡ଼ା କୁକୁର, ତତେ ଏଇ ସମୟରେ ଭୁକିବାର ଥିଲା? ଶଳା ମୋ ଅଣ୍ଟା ଭାଙ୍ଗିଦେଲା ଲୋ।" ଏବଂ ସାଉଣ୍ଡି ଅଜାଙ୍କୁ ବି ରାଗିକି କହିଲେ, "ଆରେ, ମୋ ପାଖକୁ ଆସୁନ କାହିଁକି? ଅଣ୍ଟା ମୋର କଟର କଟର କରୁଛି।" ମୁଁ ଭାବିଲି, ଏଇଟା ମୋର ସୁବର୍ଣ୍ଣ ସୁଯୋଗ। ଅନ୍ୟମାନଙ୍କୁ କହିଲି, "ସାଉଣ୍ଡି ଅଜାଙ୍କୁ ଶୀଘ୍ର ତଳକୁ ପଠାନ୍ତୁ, ଛିଙ୍କି ଆଈଙ୍କୁ ଦେଖିବେ।" ଏତିକି ବେଳେ ଡ୍ରାଇଭର ଓ ଅନ୍ୟମାନଙ୍କ କିଚିରି କିଚିରି ଶବ୍ଦରେ ଚିମିଟି କକା କହିଲେ, "ଡେରି ହେଲାଣି, ଶୀଘ୍ର ଯିବା।" ମୁଁ ଯାଇ ସାଉଣ୍ଡି ଅଜା ଓ ଛିଙ୍କି ଆଈଙ୍କୁ କହିଲି, "ତମେ ଘରେ ବିଶ୍ରାମ ନିଅ, ତମ ପାଇଁ ମୁଁ ପୁରୀରୁ ପ୍ରସାଦ ଆଣିଦେବି" ବୋଲି କହି ଟ୍ରାକ୍ଟରରେ ଚଢ଼ିଗଲି। ତାପରେ ଟ୍ରାକ୍ଟରଟି ଆଗେଇ ଚାଲିଲା ପୁରୀ ଅଭିମୁଖେ। ଆରେ, ଇଏ କ'ଣ? ଏ ପୋଲିସ ଦିଟା ଏଇଠି ଜୋରରେ ଆମ ଗାଡ଼ିକୁ କ୍ରସ୍ କରି ଯାଉଛନ୍ତି। ବୋଧହୁଏ ଚୋର କିମ୍ବା ଗୁଣ୍ଡାମାନଙ୍କୁ ଗୋଡ଼ଉଛନ୍ତି। ତେଣୁ ମୁଁ କହିଲି, ଏଇମିତି ସାହସୀ ପୋଲିସ ଥିଲେ ଲୋକଙ୍କ ମନରୁ ଚୋର ଭୟ ଦୂର ହେବ ଓ ଗୁଣ୍ଡାମାନେ କିଛି କରିପାରିବେନି ଏ ଜଙ୍ଗଲିଆ ରାସ୍ତାରେ। ଠିକ୍ ଏଇ ସମୟରେ ଆମ ଗାଡ଼ି ହଠାତ୍ ବ୍ରେକ୍ ଦେଇ ରହିଗଲା। ଚିମିଟି କକାଙ୍କ ମୁଣ୍ଡ ଯାଇ ଢୋ କିନା ଡାଲରେ ପିଟି ହେଲା। ଚାହିଣ୍ଡି ମାମୁଁଙ୍କ ମୋବାଇଲ ଆସି ମୋ ହାତରେ ପଡ଼ିଲା। ଭାଗ୍ୟବଶତଃ ମୁଁ ଗାଡ଼ିକୁ ଜୋରସେ ଧରିଥିଲି ବୋଲି ରକ୍ଷା ପାଇଗଲି। ପାଟି କଲି, "ଓ ଡ୍ରାଇଭର ଭାଇ, ଏଡ଼େ ଜୋରରେ ବ୍ରେକ୍ କାଇଁ ମାଇଲ?" ଏତିକି ବେଳେ ଚାରୋଟି ପିଲା ଝପଟି ଆସିଲେ। ପିସ୍ତଲ ଦେଖାଇ ଆମକୁ କହିଲେ, "ସମସ୍ତେ 100 100 ଟଙ୍କା ଲେଖାଏଁ ଦିଅ। ଆମକୁ ଦେଖି ଭୟରେ ପୋଲିସ ଜିପ୍ଟା କିଭଳି ଡରି ମୋଟର ସାଇକେଲରେ ଜୋରରେ ପଳେଇଲେ, ଦେଖିଲ ତ? ଆମେ ତାଙ୍କୁ ଗୋଡ଼ଉଥିଲୁ।" ମୁଁ ମନେ ମନେ କହିଲି, ପୋଲିସ ଚୋରକୁ ଗୋଡ଼େଇବା ଜାଗାରେ ଚୋର ପୋଲିସକୁ ଗୋଡ଼ଉଛି। ତେଣୁ ଏମାନେ ନିଶ୍ଚିତ ଦୁର୍ଦ୍ଦାନ୍ତ ଦୁଷ୍ଟ ହୋଇଥିବେ ଭାବି ଭୟରେ ଚୁପ୍ ରହିଲି। ଆମର ମୁଖିଆ ଧାଉଡ଼ୁ ଅଜା ସାହସରେ କହିଲେ, "ଆଜି ପବିତ୍ର ରଥଯାତ୍ରାରେ ଆମକୁ ଯିବାକୁ ଦିଅ।" ସେ ଚୋରମାନଙ୍କ ମଧ୍ୟରୁ ଜଣେ କହିଲା, "ରଥଯାତ୍ରା ବୋଲି ତମକୁ ହାଫ୍ କନସେସନ୍ ଦେଲୁ, ତେଣୁ 100 ଟଙ୍କା ଲେଖାଏଁ ଦିଅ।" ଏତିକି ବେଳେ ମୁଁ ମୋ ଭ୍ୟାନିଟିରୁ ମୋ ଆଇଡେଣ୍ଟିଟି କାର୍ଡ଼ ବାହାର କରି ତାଙ୍କୁ ଦେଖାଇ କହିଲି, "ଏଇଟା ମୋର ହାଫ୍ ଷ୍ଟୁଡେଣ୍ଟ କନସେସନ୍।" ଏହି ସମୟରେ ଧାଉଡ଼ୁ ଅଜା କହିଲେ, "ମୋର ବି ସିନିୟର ସିଟିଜେନ୍ କନସେସନ୍।" ସେ ଚୋର ମଧ୍ୟରୁ ଅଜାଙ୍କୁ ଜଣେ କହିଲା, "ତମର ଆଇଡେଣ୍ଟିଟି କାର୍ଡ଼ କାହିଁ?" ଅଜା କହିଲେ, "ମୋର ଆଇଡେଣ୍ଟିଟି କାର୍ଡ଼ ମୁଣ୍ଡର ଏ ଧଳା ବାଳ ଓ ଧୁଡ଼ୁ ଧୁଡ଼ୁ ଚର୍ମ। ତମ ଆଇଡେଣ୍ଟିଟି କାର୍ଡ଼ କାହିଁ?" ତାଙ୍କ ଭିତରୁ ଜଣେ ଆଇଡେଣ୍ଟିଟି କାର୍ଡ଼ ବାହାର କରି ଦେଖାଇଲା ଓ କହିଲା, "ଏଇଠି ଦେଖ ମୋ ଆଇଡେଣ୍ଟିଟି କାର୍ଡ଼।" ମୁଁ ଆଗ୍ରହରେ ଦେଖିଲି। ସେଥିରେ ଲେଖାଥିଲା, ଚୋର ଆଣ୍ଡ ଗୁଣ୍ଡା କମ୍ପାନୀ, ଫିଲ୍ଡ ମ୍ୟାନେଜର। ମୁଁ ପଚାରିଲି, "ଅନ୍ୟମାନଙ୍କର?" ସେ କହିଲେ, "ଏମାନେ ନୂଆ ଜଏନ୍ କରିଛନ୍ତି। ୟାଙ୍କର ପୁରୁଣା ଆଇଡେଣ୍ଟିଟି କାର୍ଡ଼ ଏଇଠି ଦେଖ।" ମୁଁ ଆଗ୍ରହରେ ଆଗକୁ ମାଡ଼ି ଯାଇ ନିରୀକ୍ଷି ଦେଖିଲି, ଲେଖା ହୋଇଛି, ଫିଲ୍ଡ ଆସିଷ୍ଟାଣ୍ଟ ଅଫ୍ ଚୋର ଆଣ୍ଡ ଠକ କମ୍ପାନୀ। ଚାହିଁଟି ମାମୁଁ କହିଲେ, "ଚୋର ଆଣ୍ଡ ଠକ କମ୍ପାନୀରୁ ଆସି ଚୋର ଆଣ୍ଡ ଗୁଣ୍ଡା କମ୍ପାନୀ ଏରେ ଜଏନ୍ କରିଛନ୍ତି କି? ମୁଁ ବି ଆପ୍ଲାଏ କରିବାକୁ ଚାହୁଁଛି, କାହିଁକି ନା ମୋତେ ବି ଚାକିରି ମିଳୁନି।" ଆମେ ଥିବା 20 ଜଣଙ୍କ ଭିତରୁ ସାତ ଜଣ ବାହାରି କହିଲେ, "ଆମକୁ ତମ କମ୍ପାନୀରେ ଚାକିରି ମିଳନ୍ତା କି? ଆମେ ବି ବେକାରୀ ଅଛୁ।" ସେ ଚୋରଙ୍କ ଭିତରୁ ଫିଲ୍ଡ ମ୍ୟାନେଜର କହିଲା, "ତମର ଏକ୍ସପିରିଏନ୍ସ ନାହିଁ, ତେଣୁ ତମର ଜଏନିଂ ହେଇପାରିବନି। 100 ଟଙ୍କା ଲେଖାଏଁ ଦେଇ ଆମକୁ ଯିବାକୁ ଦିଅ, କାହିଁକିନା ଆମ ଟାର୍ଗେଟ୍ ଆଜିର 80,000 ଟଙ୍କା କମ୍ପ୍ଲିଟ୍ କରିବାର ଅଛି।" ଆଗ୍ରହରେ ଗୁଆ ମାମୁଁ ପଚାରିଲେ, "ତମ ଚୋରମାନଙ୍କ ପାଖରେ କେତେ ଟଙ୍କା ହେଲାଣି କି?" ଜଣେ ଚୋର କହିଲା, "ପାଖାପାଖି 50,000 ହୋଇଗଲାଣି।" ତାପରେ ଗୁଆ ମାମୁଁ ଧାଉଡ଼ୁ ଅଜାଙ୍କ ଠିଙ୍ଗୁଲି ବାଡ଼ିକୁ ଉଠେଇ ନେଇ କହିଲେ, "ଏଇଥିରେ ପିଟି ପିଟି ଆମେ ତମଠୁ ଲୁଟିବୁ, ତାହେଲେ ଆମର ଏକ୍ସପିରିଏନ୍ସ ହୋଇଯିବ ଆଉ ଚାକିରି ମିଳିଯିବ।" ଏତିକି ବେଳେ ଚୋର ଫିଲ୍ଡ ମ୍ୟାନେଜର ଧକ୍କାଟେ ଦେଇ ଗୁଆ ମାମୁଁଠୁ ତାର ପିନ୍ଧୁଥିବା ସୁନା ଚେନ୍ ଛଡ଼େଇ ନେଲା ଓ ଛୁରୀରେ ତା ହାତ କାଟିଦେଲା। ତେଣୁ ଆମେମାନେ ଦେଖିଲୁ, ଏମାନେ ବହୁତ ଦୁଷ୍ଟ। ତେଣୁ ସେମାନେ ମାଗୁଥିବା ଟଙ୍କା ସେମାନଙ୍କୁ ଦେଇ ପୁରୀ ଅଭିମୁଖେ ଯାତ୍ରା କଲୁ। ପୁରୀ ଟାଉନ୍ ପାଖେଇ ଆସିଲା। ଚାରିଆଡ଼େ ଗାଡ଼ି ହର୍ନର କିଚିରି କିଚିରି ଶବ୍ଦ। ଏତିକି ବେଳେ ଟ୍ରାଫିକ୍ ପୋଲିସ ହୁଇସିଲ୍ ମାରି କହିଲା, "ଏଇ ମୁଖ୍ୟ ରାସ୍ତାରେ ଗାଡ଼ି ଯାଇପାରିବନି।" ତେଣୁ ଆମେ ପଚାରିଲୁ, "କେଉଁ ବାଟେ ପୁରୀ ରଥଯାତ୍ରା ଦେଖିଯିବୁ?" ସେ ଗୋଟେ ଦେଖେଇଥିବା ସାଇଡ୍ ରାସ୍ତାରେ ଆମ ଗାଡ଼ି ଚାଲିଲା। କିନ୍ତୁ ଇଏ କ'ଣ, ଆଗରେ ଖାଲି ଜମି ଓ ଗାଁ। ଆଖପାଖ ଲୋକଙ୍କୁ ପଚାରି ପୁରୀ ଟାଉନ୍ ଅଭିମୁଖେ ଯାତ୍ରା କଲୁ। କିନ୍ତୁ ଇଏ କ'ଣ, ଆଗରେ ପୁଣି ଆଉ ଟ୍ରାଫିକ୍ ପୋଲିସ ଗାଡ଼ି ରୋକି ଅନ୍ୟ ବାଟ ଦେଖାଇଦେଲେ। ଏମିତି ବୁଲି ବୁଲି ସନ୍ଧ୍ୟା ହୋଇଗଲା ପଛେ ପୁରୀ ଟାଉନରେ ଗାଡ଼ି ପହଞ୍ଚି ପାରିଲା ନାହିଁ କି ଆମେ ସେଦିନ ପୁରୀ ରଥଯାତ୍ରା ଦେଖିପାରିଲୁନି। ତେଣୁ ମୁଁ ମନେ ମନେ ଭାବିଲି, ଗଭର୍ଣ୍ଣମେଣ୍ଟର ଏଇ ଟ୍ରାଫିକ୍ ବ୍ୟବସ୍ଥା ପୁରୀ ଟାଉନ୍ ଯିବାକୁ ନଥିଲା, ବରଂ ପୁରୀ ଟାଉନ୍ ଚାରିପଟେ ବୁଲି ବୁଲି ଗାଁ ଆଡ଼କୁ ପଳେଇ ଯିବାର ଥିଲା। ତେଣୁ ମୁଁ ସମସ୍ତଙ୍କୁ କହିଲି, ପୁରୀକି କେବଳ ଭିଆଇପି ଓ ଭିଭିଆଇପି ଲୋକ ଯାଇପାରିବେ ଓ ଆମ ପରିକା ସାଧାରଣ ଲୋକ ଟ୍ରାଫିକ୍ ପୋଲିସର କଥାରେ ଏ ରାସ୍ତା ସେ ରାସ୍ତା ବୁଲି ସମୟ ଅତିବାହିତ କରି ରଥଯାତ୍ରା ନ ଦେଖିପାରି ଚୋର ଓ ଗୁଣ୍ଡାମାନଙ୍କ ଦ୍ୱାରା ପୀଡ଼ିତ ହୋଇ ଟଙ୍କା ଖର୍ଚ୍ଚ କରି ଘରକୁ ଫେରିବେ। ଗଭର୍ଣ୍ଣମେଣ୍ଟ ଓ ପୋଲିସ ସାହସର ସହିତ ଗୁଣ୍ଡା, ଚୋର ଓ ଠକମାନଙ୍କୁ ଜବତ କରି ସାଧାରଣ ଲୋକମାନଙ୍କ ଯିବା ଆସିବା ପଥକୁ ସୁରକ୍ଷା ବଳ ମଧ୍ୟରେ ଭବିଷ୍ୟତରେ ରଖିବ ବୋଲି ଆଶା। Thanks for watching.